ନମସ୍କାର, ଜୟ ଜଗନ୍ନାଥ। ତ ଆଜି ସାଙ୍ଗମାନେ, ଆମେ ସମସ୍ତେ ଯାଉଛେ ବାଟ ଭୁଆସୁଣୀ ମନ୍ଦିର। ଆପଣ ତ ଜାଣିଥିବେ, ମାଆଙ୍କୁ ଡାକିଲେ ମା' ଯେମିତି ଓ କରନ୍ତି। ଯାହାର ଯାହା ମନସ୍କାମନା ଥିବ, ସେ ମା' ବାଟ ଭୁଆସୁଣୀ ମାଆଙ୍କ ପାଖକୁ ଗଲେ ସବୁ ପୂରଣ ହେବ। ତ ମା' ବାଟ ଭୁଆସୁଣୀ ଆମର, ମୁଁ ତ କେବେଠୁ ଭାବିଲିଣି ମାଆଙ୍କ ମନ୍ଦିର ଯିବି, ମନ୍ଦିର ଯିବି। ମାଆଙ୍କର ଡୋରି ଲାଗିପାରୁନଥିଲା, ମୁଁ ଯାଇପାରୁନଥିଲି। ଆଜି ମୁଁ ମାଆଙ୍କର ଆଶୀର୍ବାଦ ପାଇକି ମୁଁ ଆଜି ମନ୍ଦିର ଯାଇଛି। ଦେଖନ୍ତୁ, ମନ୍ଦିରରେ ବହୁତ ଚିତ୍ର ହେଇଛି, ବହୁତ ଚିତ୍ର, ବହୁତ ସୁନ୍ଦର। ସବୁ ଠାକୁରାଣୀ ମାନେ ଏଇଠି ବିରାଜମାନ ହେଇଛନ୍ତି। ତ ଦେଖନ୍ତୁ, ଏଠି ମା ବନଦୁର୍ଗା ବି ଅଛନ୍ତି ଆଉ ମା ତ ଭିତରେ ବସିଛନ୍ତି। ମନ୍ଦିରଟି, ବିଶ୍ୱାସ କରନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର। ଆପଣ ଯେତେବେଳେ ମନ୍ଦିରକୁ ଆସିବେ ନା, ଆପଣଙ୍କ ମନ ଯେତେ ବି ଦୁଃଖ ହଉ, ଏ ମନ୍ଦିରରେ ଯଦି ଆପଣ 5 ମିନିଟ୍ ବି ବସିଯାଆନ୍ତି, ଆପଣଙ୍କ ମନକୁ ବହୁତ ଶାନ୍ତି ମିଳିବ। ତ ମୁଁ ତ ଆଜି ଭାବିନଥିଲି କି ମା ଆଜି ଡୋରି ଲଗେଇବେ, ମୁଁ ଆସିବି। ତ ମୁଁ ଆଜି ଆସିଛି। ଦେଖନ୍ତୁ, ଇଏ ମା ମନ୍ଦିର ଚାରିପଟେ ଏମିତି ଚିତ୍ର ହେଇଛି। ଇଏ କୃଷ୍ଣ ଅର୍ଜୁନ ରଥରେ ଅଛନ୍ତି। ଏ ମୂର୍ତ୍ତି ବି ହେଇଛି, ବହୁତ ବଢ଼ିଆ ଲାଗୁଛନ୍ତି ଆଉ ବହୁତ ସୁନ୍ଦର ବି ଲାଗୁଛନ୍ତି। ଆଉ କୃଷ୍ଣଙ୍କର ଛୋଟବେଳର ଫଟୋ ବି ଏଇଠି ଅଛି। ବହୁତ ସୁନ୍ଦର ସୁନ୍ଦର ଫଟୋ ବି ଅଛି। ତ ଯେଉଁମାନେ ବି ଆସିନାହାନ୍ତି ବାଟଭୁଆସୁଣୀ ମନ୍ଦିର, ଆସନ୍ତୁ। ମନ୍ଦିରଟା ବହୁତ ସୁନ୍ଦର, ଆପଣମାନଙ୍କର କଳ୍ପନାଠୁ ବି ଅଧିକା, ବହୁତ ବଢ଼ିଆ ରହିବ। ଆଉ କଥାରେ ଅଛି, ମାଆକୁ ଯିଏ ଯାହା ବି ମାଗେ, ମା ପୂରଣ କରନ୍ତି। ଆପଣ ଯେତେ ବି ଆସିପାରୁନାହାନ୍ତି, ବହୁତ ଦୂରରେ ଅଛନ୍ତି, ଭିଡ଼ିଓ ଦେଖିକି, ଏଇ ଫଟୋ ଦେଖିକି ବି ମାଆକୁ ଡାକିଲେ ମା ଶୁଣିବ। ଯେମିତି କୁହନ୍ତି କି ମାଆକୁ ଡାକିଲେ ମା ଯେମିତି ଓ କରେ, ସେମିତି। ତ ଏଠି ମାଆଙ୍କ ଦୁର୍ଗା ଯେମିତିକି ମହିଷାସୁରଙ୍କୁ ମାରିଥିଲେ, ସେଇ ଆକାରର ଫଟୋ ହେଇଛି ଆଉ ବହୁତ ସୁନ୍ଦର ବି ଲାଗୁଛି। ଆଉ ମୋତେ ତ ମନ୍ଦିରକୁ ଆସିକି ବହୁତ ବଢ଼ିଆ ଲାଗିଲା। ମାଆଙ୍କ ପଛରେ ଅଲଗା କାହାଣୀ ବି ଅଛି। ମା, ସମସ୍ତେ କହୁଥିଲେ କି, ମୁଁ ତ ଜାଣିନି ଭଲସେ, ମୁଁ ଶୁଣିଛି କି ସେତେବେଳେ ମନ୍ଦିର ଯେତେବେଳେ ହେଇନଥିଲା, ଗୋଟେ ଗଛ ମୂଳେ ମା ବିରାଜମାନ ହେଇଥିଲେ। ଆଉ ଗୋଟେ ଭାଇନା, ସିଏ ଏଇ ଗଛ ମୂଳେ ହିଁ ପୂଜା କରୁଥିଲେ। ଆଉ ପୂଜା କରିସାରିଲା ପରେ ମାଆଙ୍କ ମନ୍ଦିର ହେଇଥିଲା। ଆଉ ସତ ମାନେ ସତ କହୁଛି ଫ୍ରେଣ୍ଡ, ମାନେ ଯେଉଁ ଯେଉଁ ବି ଗାଡ଼ି ବାଲା ଆସନ୍ତୁ, ଫାଷ୍ଟ ମନ୍ଦିରଠି ରହିକି ହାତ ଯୋଡ଼ିବେ। କାହିଁକି ନା କ'ଣ କୁହନ୍ତି, ମା ଯେମିତି ସମସ୍ତଙ୍କର ସାହା। ଆପଣ ଗୋଟେ ଥର ମାଆଙ୍କୁ ମୁଣ୍ଡିଆ ମାରିକି ଯାଇଥିବେ ନା, ଆପଣଙ୍କର ସବୁ କିଛି ମା ଯେମିତି ଆଗେ ଆଗେ ଆପଣଙ୍କର ଯାଉଛି, ସେମିତି ଆପଣଙ୍କର କିଛି ବି ଅସୁବିଧା ହେବନି। ତ ମନ୍ଦିରଟି ବହୁତ ସୁନ୍ଦର ହେଇଥିଲା। ଦେଖନ୍ତୁ, ବାହାରେ ବି ବହୁତ ସାରା ଗାଡ଼ି ଯାଉଛି। ମନ୍ଦିରଟି ବହୁତ ସୁନ୍ଦର ହେଇଥିଲା। ତ ଆପଣମାନେ ଦେଖନ୍ତୁ ଆଉ ଯେଉଁମାନେ ବି ଚାହୁଁଛନ୍ତି ଆସିବା ପାଇଁ, ଆସନ୍ତୁ ଏଇ ଜାଗାଟିକୁ। ଏଇ ଜାଗାଟା ବହୁତ ସୁନ୍ଦର ଆଉ ବହୁତ ଚିତ୍ର କୃଷ୍ଣଙ୍କର, ସବୁ ଠାକୁରଙ୍କର ପାଇବ। ଆଉ ଏଠି ସେଠି ଯେଉଁ ମା ବାବାମାନେ ବସିଥିଲେ, ତାଙ୍କ ପାଇଁ ମୁଁ କିଛି ନେଉଛି ଦେବା ପାଇଁ। କାହିଁକି ନା ସବୁବେଳେ ତ ଆମର ସେ ଭାଗ୍ୟ ମିଳେନି କି ଆମେ କାହାକୁ ସାହାଯ୍ୟ କରିବା ପାଇଁ। ଆଉ ଯେତେବେଳେ, ମୁଁ ତ ଭାବେ, ଯେତେବେଳେ ସାହାଯ୍ୟ କରିବା ପାଇଁ ମୌକା ମିଳୁଛି, ଆମେ କେବେ ବି ହାତ ଛଡ଼ା କରିବାନି। କାହିଁକି ନା କ'ଣ କୁହନ୍ତି, ଆମେ କିଛି ନହେଲେ ବି ଆମ ଦ୍ୱାରା ଯେତିକି ସମ୍ଭବ, ଆମେ ଯଦି ସମସ୍ତଙ୍କୁ ଟିକେ ବି ହଉ ପଛେ ସାହାଯ୍ୟ କରିବା ନା, ତ ଆମକୁ ଭଗବାନ ସାହାଯ୍ୟ କରିବେ। ମୋ ମନରେ ଆକ୍ଚୁଆଲି ସବୁବେଳେ ଏଇଟା ଥାଏ କି ମୁଁ କେମିତି କାହାକୁ ସାହାଯ୍ୟ କରେ, କିନ୍ତୁ ସେଇଟା ତ ସବୁ ମାତ୍ରାରେ ହେଇପାରେନି। ତ ମୋର ବି କିଛି ସ୍ୱପ୍ନ ଅଛି କି ମୁଁ ଗୋଟେ ୟୁଟ୍ୟୁବର୍ ହେବି। ୟୁଟ୍ୟୁବର୍ ହେଇସାରିଲା ପରେ କିଛି ମୋ ନିଜ ପଇସାରେ ମୁଁ ଲୋକମାନଙ୍କୁ ସାହାଯ୍ୟ କରିବି। ଦେଖାଯାଉ, ମାଆର ଆଶୀର୍ବାଦ ଆଉ ଜଗନ୍ନାଥଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ଭଲ ପାଇବା ପାଇଁ ମୋ ୟୁଟ୍ୟୁବ୍ ଯେମିତି ଆଗକୁ ବଢ଼ୁ ଆଉ ମୋ ସ୍ୱପ୍ନ ପୂରଣ ହଉ। ଦେଖନ୍ତୁ, ଏଠି ମୋ ଝିଅ ମୁଣ୍ଡିଆ ମାରୁଛି। ତ ମୋତେ ତ ମନ୍ଦିରଟି ଆଜି ବହୁତ ହି ବଢ଼ିଆ ଲାଗିଲା। ତ ଆପଣମାନଙ୍କୁ କେମିତି ମୋ ଭିଡ଼ିଓଟା ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ। ତ ଏବେ ମୁଁ ଯାଉଛି। ମା, ଜୟ ମା ବାଟ ଭୁଆସୁଣୀ। ଏବେ ମୁଁ ଯାଉଛି। ଆଗରେ ମୋ ସ୍ୱାମୀ ଯାଉଛନ୍ତି ଆଉ ମଝିରେ ମୋ ଝିଅ। ମୁଁ ଏବେ ଘରକୁ ଯାଉଛି। ଆଉ ଭାବିଲି କି ଯାଇକି ମୁଁ, ବାବା ଯେହେତୁ ଆମିଷ ଖାଉନାହାନ୍ତି, ତାଙ୍କ ପାଇଁ ଛତୁ ନେଇକି ଯିବା ପାଇଁ। କିନ୍ତୁ ଦେଖିଲା ବେଳକୁ ଛତୁ ଦୋକାନ ବନ୍ଦ ହେଇଥିଲା ଆଉ ଆମେ ପଳେଇ ଆସିଲୁ। ଆମେ କହିଲୁ, ଚାଲ ଘରକୁ ପଳେଇବା, ଗଲେ ପୁଣି ମୁଁ ରୋଷେଇବାସ କରିବି। ସେଇଆ ଭାବିକି ପଳେଇ ଆସିଲି। ତ ଏଇଠି ଗୋଟେ ମଉସାଙ୍କୁ ଆମେ ଦେଖିଲୁ। ତ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ମଉସା ବି ବହୁତ ମାନେ ରାସ୍ତା କଡ଼େ ଯାଉଥିଲେ, ମୋତେ ଭଲ ଲାଗିଲାନି। ମୋ ହଜବେଣ୍ଡକୁ କହିଲି, ସେ ଯୋଡ଼େ ବିସ୍କେଟ୍ ଦେଇଥିଲେ। ଜୟ ମା ବାଟ ଭୁଆସୁଣୀ, ଜୟ ଜଗନ୍ନାଥ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।